ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 46,254 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ସମୁଦାୟ 83,13,877 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶରେ 514 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ 53,357 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା କରୋନାରେ ସମୁଦାୟ 76,56,478 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ସକ୍ରିୟ ରହିଛନ୍ତି 533,787 ଜଣ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।